ଏଥିପାଇଁ ମୁଁ ନିଶ୍ଚିତ ଅନୁଷ୍ଠାନର ଅଧ୍ୟକ୍ଷ, ପ୍ରତିଷ୍ଠାତା, ଉପସଭାପତି, ତତ୍ସହିତ ଅତିଥି ପରିଚୟ ପ୍ରଦାନ କରୁଥିବା ମୋର ବଡ଼ ଭଉଣୀ ଶ୍ରୀମତୀ ଯୋଗ୍ୟଶ୍ରୀ ସାମଲ ମହୋଦୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ପେଟରେ ଭୋକ, କୁନି କୁନି ବୟସର ଚପଳଟି, ତା ଭିତରେ ଟିକେ ଟିକେ ଗୁଲୁର ଗୁଲୁର କଥା, ଫୁସଫାସ ଟୁପୁର ଟାପୁର କଥା, ଏସବୁ ଭିତରେ ଆମକୁ ସାହିତ୍ୟ କରିବାକୁ ପଡ଼େ, କିଛି ଶିଖିବାକୁ ପଡ଼େ ଏବଂ ତା ଭିତରେ ଗୋଟେ ଆତ୍ମୀୟତା। ଆମେ ଆଜି ସେଇଭଳି କିଛି ଆତ୍ମୀୟତା ବାଣ୍ଟିବା ପାଇଁ କିଛି ତମ ଭିତରର କଥା ଆମକୁ ଦବ, ଆମ ଭିତରର କଥା ତମକୁ ତମେ ନବ। ଏଇ ଦବା ନବା ଅଦଳ ବଦଳ ଭିତରେ ଆଜି ଆମର ଗୋଟେ କାର୍ଯ୍ୟକ୍ରମ ପ୍ରତିଭା ଅନ୍ୱେଷଣ। ପ୍ରତିଭା କାହା ପାଖରେ ନାହିଁ? ପ୍ରତିଭା ସମସ୍ତଙ୍କ ପାଖରେ ଅଛି। ଆମେ ତୁମ ଭିତରେ କ'ଣ ଅଛି ଖୋଲିବୁ, ତମେ ଆମ ଭିତରେ କ'ଣ ଅଛି ବୁଝିବୁ। ଏଇ ଦବା ନବା ଭଲ ପାଇବା ଭିତରେ ଗୋଟେ ଭାବ ଆସେ, ସେ ଭାବରୁ ଯାହା ଆସେ ସେଇଟା ଆମର ନୁହେଁ, ସେଇଟା ଉପରବାଲାର। ଯେପର୍ଯ୍ୟନ୍ତ ତମ ଭିତରେ ସେ ଭାବର ଅଭ୍ୟୁଦୟ ନ ହେଇଛି, ସେ ପର୍ଯ୍ୟନ୍ତ ତମ ପ୍ରତିଭାର ବିକାଶ ହେଇପାରିବ।